ଈଶ୍ୱରଙ୍କ ଆଶୀର୍ବାଦ। ଆମ ଘର ବାରିପଟେ ଆମ୍ବର ବଗିଚାରେ ଚୋରି ଚୋରି ଆମ୍ବ ଗୋଟେଇ ଖାଇବା, ମାଳି ଆସିଲା ବେଳକୁ ଦୌଡ଼ି ଲୁଚିଯିବା, କୂଅରେ ବାଲ୍ଟି ପକାଇ ପାଣି କାଢ଼ିବାର, ମାଟିର ଖେଳଣା ତିଆରି କରି ଖେଳିବା, ସ୍କୁଲ ବହି ଛାଡ଼ି ମାଟିରେ ଘର ସଜେଇବା ମନେ ପଡ଼ୁଛି ଯେମିତି ଦିନରେ ସ୍ୱପ୍ନ ଦେଖୁଛି। ପିଲାବେଳେ ମାଆଙ୍କ ପ୍ରେମ, ବାପାଙ୍କ ସ୍ନେହ, ଜନ୍ମଭୂମିର ସୁଗନ୍ଧ, ଆମ ଗାଁର ପାଣି ପବନ ସବୁ ଛାଡ଼ି ଆସିଥିଲି ସ୍ୱାମୀଙ୍କର ହାତ ଧରି ଏକ ଅଜଣା ସହରକୁ, ଯେଉଁଠି ଘରଗୁଡ଼ିକ ଆକାଶକୁ ଚାହିଁ ମୁଣ୍ଡ ଟେକି ବିଦ୍ୟମାନ ଅଛନ୍ତି। ଚଉଡ଼ା ରାସ୍ତାରେ ଗାଡ଼ିମାନଙ୍କର ଶବ୍ଦରେ ପକ୍ଷୀଙ୍କର କଳରବ କିଞ୍ଚିତ୍ ଶୁଣାଇ ଦେଉନି। ଗ୍ରାମର ଶାନ୍ତ ପବନ କେଉଁଠି ଲୁପ୍ତ ହୋଇଯାଇଛି। ଶାନ୍ତ କୂଅର ନିର୍ମଳ ଥଣ୍ଡା ଜଳ ପିଇବାକୁ ମିଳୁନି। ନା ଗାଈମାନେ ଧୂଳି ଉଡ଼ାଇ ଘରକୁ ଫେରନ୍ତି। ବାପାଙ୍କର ହାତ ଧରି ସିନେମା ବଜାର ବୁଲୁଥିଲି। ମାଆଙ୍କର ଆଞ୍ଚଳର ଛାୟାରେ ମନ୍ଦିର ଯାଉଥିଲି। ଏବେ କିଏ ହାତ ଧରୁନାହିଁ, ଛାୟା ଦେଉନାହିଁ। ମା କୁହ ତ, କାହିଁକି ମୁଁ ବଡ଼ ହୋଇଗଲି? ମୋର ଘର ଛାଡ଼ି କାହାର ବୋହୂ ହୋଇଗଲି? ମା, ପିଲାଦିନର ସୁବର୍ଣ୍ଣ ସମୟ ଗୁଡ଼ାକ ଆଣିଦେ। ତୋର କୋଳରେ ଶୋଇ ଛୋଟ ପିଲା ହୋଇଯାଏ। ଏମିତି ଆଶୀର୍ବାଦ ଆଉ ଥରେ ଦେଇଦେଲୋ ମା।